ହାଏ ହାଏ, ଆଜି ମାଛ ତରକାରୀ ଖାଇକିରି ଆଜି ମଜା ଆସିଗଲା ସାଙ୍ଗମାନେ। ସକାଳୁ ସକାଳୁ ଆମେ ଉଠି ପଡିକି ଚାଲିଲେ ଆମେ ଡ୍ୟୁଟିକି। ଗାଡି ଯାଇକିରି ହୋଟେଲ ଉପରେ ବସିଗଲେ। କିଛି ସମୟ ବସି ପଇଲି ମୁଁ। ବସିକିରି ତାପରେ ପଳେଇଗଲି, ମାଲିକ ମାଛ ଆଣିଥିଲା, ତାକୁ ପଳେଇଗଲି, ଧୋଇଦେଲି ଭଲ ଗାଡ଼ି। ଧୋଇ ଦେଇକିରି ହଳଦୀ ଲୁଣ ଗୋଳେଇ ଦେଲି। ଗୋଳେଇ ଦେଇକି ତାପରେ ଯେତିକି ପଡ଼ିବା କଥା, ଆଳୁ କାଟି ପକେଇଲି ପିସ୍ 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 କରି। ତାପରେ ପିଆଜ କାଟି ପକେଇଲି। କାଟି ପକେଇକି ତାପରେ କାଟି ପକେଇଲି ମୁଁ ଟମାଟୋ। ଟମାଟୋ କାଟି ପକେଇକିରି ତାପରେ ପଳେଇଗଲି ମୁଁ, ଗ୍ରାଇଣ୍ଡିଙ୍ଗ କରିଦେଲି ଟମାଟୋକୁ। ତାପରେ ତେଲ ଢାଳିଲି କଡ଼େଇରେ। କଡ଼େଇରେ ତେଲ ଢାଳିକି ତାର ମାଛକୁ ଢାଳିଲି ଭଲସେ ଭାଜିବା ପାଇଁ। ଭାଜି ଦେଲି ମାଛକୁ। ଭାଜି ସାରିଲା ପରେ, ଆଏ ହାଏ, ମାଛ ତ ଭାଜି ସାରିଲା ପରେ ମୋ ମନ କରେ ହେଉଥାଏ ଆଉ। ତାପରେ ତ ମାଛ ପାଇଁ ମସଲା କଷି ସାରିଲି, କଷିଲି। ତାପରେ ଅଦା ରସୁଣ ପେଷ୍ଟ ପକେଇ, ଟମାଟୋ ପେଷ୍ଟ ପକେଇଲି। ତାପରେ ଆମ୍ବୁଲ ତ ପକେଇଦେଲି, ଯୋଉ ପାଣି ଆସିଗଲା ମୁହଁରେ, ହାଏ ହା। ତାପରେ ତ ଦେଖୁଥାଏ, ଫୁଟିକି ରହିଲା ପରେ ତାପରେ ମୁଁ ପଳେଇଗଲି, ସାଲାଡ଼ ଗୋଟେ ବନେଇଦେଲି। ମାଛ ସାଙ୍ଗରେ ସାଲାଡ଼ ବନେଇ ଦେଇ ସାରିଲା ପରେ ଭାତକୁ ବାଡ଼ି ପକେଇଲି। ଆଏ ହା, ଖାଇ ତ ପଳେଇଗଲି ସାଙ୍ଗମାନେ। ଦେଖିକିରି ଏତେ ଭଲ ଲାଗିଲାନି। ଆଏ ହାଏ ସାଙ୍ଗମାନେ।